ନମସ୍କାର, ମୁଁ ଜୁଲି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି, କଖାରୁ ପତ୍ର ଦିଆ ଛତୁ ପତ୍ରପୋଡ଼ା, ଯାହାକୁ ପଖାଳ, ଗରମ ଭାତ ଏବଂ ମୁଢ଼ି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛତୁ ପତ୍ରପୋଡ଼ା ପାଇଁ ମୁଁ 250 ଗ୍ରାମର ଛତୁ ନେଇଛି ଏବଂ ତା ସହିତ କିଛି କଖାରୁ ପତ୍ର ମଧ୍ୟ ନେଇଛି। ପୋଡ଼ା ପାଇଁ ମୁଁ ଗୋଟେ ସ୍ପେଶାଲ ମସଲା ବନେଇବି। ସ୍ପେଶାଲ ମସଲା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନେ ଦେଖି ଜାଣିପାରୁଥିବେ। ଚାଲନ୍ତୁ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ମସଲାଟି ବେଶୀ ପତଳା ହେବନି, ତାକୁ ଗାଢ଼ କରି ବନେଇବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ରସୁଣକୁ ଛୋଟ ଛୋଟ କାଟି ରଖିଛି। ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍ ନେବା ଏବଂ ପ୍ଲେଟ୍ ଉପରେ ସୂତାକୁ ରଖିବା। କଖାରୁ ପତ୍ରକୁ ମୁଁ ପୂର୍ବରୁ ଧୋଇ ଦେଇଥିଲି। ସେହି ସୂତା ଉପରେ ଦୁଇରୁ ତିନୋଟି କଖାରୁ ପତ୍ରକୁ ରଖିବା। ଆପଣମାନେ ଯଦି ମୋ ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଛତୁକୁ ଆମେ ଭଲ ଭାବରେ ଚୋପା ଛଡ଼ାଇ, ତାକୁ କାଟି, ହଳଦୀ ପାଣିରେ ପକାଇ ଧୋଇ ନେବା। ଏଠାରେ ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବରେ ଚିପୁଡ଼ି ନେଇଛି, ଯାହାଦ୍ୱାରା ତା ଦେହରେ ପାଣି ରହିବ ନାହିଁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମେ ଯେଉଁ କଖାରୁ ପତ୍ର ନେଇଥିଲୁ, ସେ କଖାରୁ ପତ୍ର ଉପରେ ଅଳ୍ପ ଟିକେ ତେଲ ପକାଇବା। ତେଲ ପକାଇ ତାକୁ ଭଲ ଭାବରେ ସ୍ପ୍ରେଡ଼ କରିନେବା। ଆମେ ପୂର୍ବରୁ ଧୋଇ ରଖିଥିବା ଛତୁକୁ ନେବା ଏବଂ ତା ସହିତ ଛୋଟ ଛୋଟ ପତଳା ପତଳା କଟା ହୋଇଥିବା ଆଳୁକୁ ନେବା, ପୂର୍ବରୁ କଟା ହୋଇଥିବା ଛୋଟ ଛୋଟ ରସୁଣକୁ ନେବା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଟମାଟୋକୁ ଯେଉଁ କାଟି ରଖିଥିଲୁ, ସେସବୁକୁ ମିଶାଇବା। ତା ଉପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇପାରିବେ। ଏବେ ଆମେ ଯେଉଁ ସ୍ପେଶାଲ ମସଲା ବନେଇଥିଲୁ, ସେ ମସଲାରୁ ଆମେ 3ରୁ 4 ଚାମଚ ନେବା। ସେଇ ମସଲା ଦେଇ ସାରିଲା ପରେ ଆମେ ତା ଉପରେ 3ରୁ 4 ଚାମଚ ସୋରିଷ ତେଲ ଦେବା ଏବଂ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳି ସାରିଲା ପରେ ଆମେ ପୂର୍ବରୁ ଯେଉଁ ସୂତା ରଖିଥିଲୁ, ସେହି ସୂତା ସାହାଯ୍ୟରେ ତାକୁ ଭଲ ଭାବରେ ଗୁଡ଼େଇ ବାନ୍ଧି ନେବା। ମୁଁ ଏଠାରେ ଦୁଇରୁ ତିନିଟି ଷ୍ଟିକ୍ ମଧ୍ୟ ନେଇଛି। କଡ଼େଇରେ ଆମେ ଗୋଟେ ଛୋଟ ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ପତ୍ରରେ ଗୁଡ଼ା ହୋଇଥିବା ଛତୁକୁ ରଖିନେବା। ଏବେ ଆମେ 5 ମିନିଟ୍ ପାଇଁ ତା ଉପରେ ଢାଙ୍କୁଣୀ ଦେଇଦେବା। ତ ଆମର 5 ମିନିଟ୍ ହେଇସାରିଲାଣି। ଏବେ ଆମେ ବାହାର କରି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏବେ ଆମେ ଉଲଟେଇ ଦେବା ତାକୁ। ମୁଁ ଏଠାରେ ଦୁଇଟି ପତ୍ରପୋଡ଼ା ପକାଇଛି। ଏବେ ଆମେ ପୁଣି 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ତ ପୁଣି 5 ମିନିଟ୍ ହେଇସାରିଲାଣି। ଏବେ ଆମେ ଢାଙ୍କୁଣୀ ବାହାର କରି ଦେଖିବା କେମିତି ହେଇଛି। ଦେଖନ୍ତୁ, କେମିତି ଆମର ଗୋଟେ ପଟ ହେଇସାରିଥିଲା, ପୁଣି ଅନ୍ୟ ପଟଟି ହେଇସାରିଛି। ଆମର ପତ୍ର ସବୁ ଟିକେ ପୋଡ଼ି ପୋଡ଼ି ଯାଇଛି, ତେଣୁ ଆମେ ଏବେ ପୁଣି ଗୋଟେ ଚାମଚ ତେଲ ପକାଇବା। ଯେ ପର୍ଯ୍ୟନ୍ତ ଛତୁରୁ ପାଣି ଶୁଖି ନାହିଁ, ସେ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ତାକୁ ଭାଜିବା। ଦେଖନ୍ତୁ, ପୁଣି 5 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଦେଇଥିଲି। ଏବେ ଦେଖନ୍ତୁ, ଢାଙ୍କୁଣୀ ବାହାର କଲା ପରେ ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇସାରିଛି ଛତୁ ପତ୍ର ପୋଡ଼ା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇସାରିଛି ଆମର ଛତୁ ପତ୍ର ପୋଡ଼ା। ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏଇଟା ଗରମ ଅଛି, ତେଣୁ ଆପଣମାନେ ୟାକୁ ସାବଧାନର ସହିତ ଖୋଲିବେ। ଦେଖନ୍ତୁ, ଏଇଥିରେ ଦେଇଥିବା ସବୁ ମସଲା, ସବୁ ସାମଗ୍ରୀ ଭଲ ଭାବରେ ଚାରିପଟୁ ହେଇସାରିଛି। ଏବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ ଫ୍ରେଣ୍ଡସ୍। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।